ଯେବେ ସୂର୍ଯ୍ୟଙ୍କ ପ୍ରଖର ତାପ ବଢ଼ିବାକୁ ଲାଗେ, ଯେବେ ଧରଣୀ ଶୋଷରେ ଆତୁର ହୋଇଉଠେ, ଓଡ଼ିଶାର ଏହି ପବିତ୍ର ମାଟିରେ ଜନ୍ମ ନିଏ ଏକ ମହାନ ପରମ୍ପରା। ପ୍ରତିଟି ଘରର ଅଗଣାରେ ଝୁଲୁଥାଏ ଏକ ଛୋଟ ମାଟି ମାଠିଆ, ଯେଉଁଥିରୁ ଟୋପା ଟୋପା ହୋଇ ଝରୁଥାଏ ଜଳବିନ୍ଦୁ। ଏହା କେବଳ ପାଣି ନୁହେଁ, ଏହା ଏକ ଶାଶ୍ୱତ ସନ୍ଦେଶ। ତୃଷାର୍ତ୍ତକୁ ଜଳଦାନ କରିବା ହିଁ ସବୁଠାରୁ ବଡ଼ ଧର୍ମ। ଏହାକୁ ହିଁ କୁହାଯାଏ ବସୁନ୍ଧରା ଥେକି, ଯେଉଁଠି ମଣିଷ କେବଳ ନିଜ ପାଇଁ ନୁହେଁ, ସମଗ୍ର ପ୍ରକୃତି ପାଇଁ ବଞ୍ଚିବାକୁ ଶିଖେ। ଦହି, ଗୁଡ଼ ଏବଂ ବେଲପଣା, ଏହା କେବଳ ସ୍ୱାଦ ନୁହେଁ, ଏହା ହେଉଛି ଆମ ସଂସ୍କାର, ଯାହା ଆମକୁ ଶିଖାଏ ଦାନ କରିବାରେ ହିଁ ପ୍ରକୃତ ସୁଖ ମିଳିଥାଏ। ଏବଂ ଏହି ପବିତ୍ର ଦିନରେ ଗୁଞ୍ଜରିତ ହୋଇଉଠେ ଏକ ପବିତ୍ର ନାମ, ମହାବୀର ହନୁମାନ। ଏମିତି ଏକ ବୀର, ଯେ କେବଳ ନିଜ ଶକ୍ତିରେ ନୁହେଁ, ନିଜର ଅତୁଟ ଭକ୍ତିରେ ସମଗ୍ର ବିଶ୍ୱକୁ ଜିତିଥିଲେ। ଏହା କେବଳ ଏକ ପର୍ବ ନୁହେଁ, ଏହା ଏକ ଅନୁଭୂତି। ଯେତେବେଳେ ମଣିଷ ପ୍ରକୃତି ସହ ଯୋଡ଼ି ହୁଏ, ସେତେବେଳେ ସେ ସ୍ୱୟଂ ଭଗବାନଙ୍କ ନିକଟତର ହୁଏ। ମହାବିଷୁବ ସଂକ୍ରାନ୍ତି, ଏହା କେବଳ ଏକ ନୂତନ ବର୍ଷ ନୁହେଁ, ଏହା ଏକ ନୂତନ ଚିନ୍ତାଧାରା, ନୂତନ ଆରମ୍ଭ ଏବଂ ମାନବିକତାର ଏକ ମହାନ ପର୍ବ।